ଫ୍ରେଣ୍ଡସ୍, ଲାଗିଥିଲା ଆମକୁ କାଳିଆର ଡୋରି ଆଉ ଆମେ ବାହାରି ଯାଇଥିଲୁ ଲବଣଗିରି। ଘରଠାରୁ ଏତେ ପାଖରେ ଆଉ ଏତେ ସୁନ୍ଦର ଜାଗା ଅଛି, ଆମେମାନେ ଆଗରୁ ଜାଣିନଥିଲୁ। କିନ୍ତୁ ଜାଣିବା ପରେ ଆମେ ଡେରି ନକରି ସାଙ୍ଗେ ସାଙ୍ଗେ ବାହାରି ଆସିଥିଲୁ ଜାଗାଟା ଦେଖିବା ପାଇଁ। ଆଉ ଦେଖନ୍ତୁ, କେତେ ବଡ଼ ଏରିଆରେ ଏ ଜାଗାଟା ରହିଛି ଆଉ ବହୁତ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ବି ରହିଛି। ସ୍ଥାନଟି ଲବଣଗିରି ପାହାଡ଼ ଉପରେ ରହିଛି। ତେଣୁ ପାହାଡ଼ ଉପରୁ ଆପଣ ଆରାମସେ ବହୁତ ଦୂର ପର୍ଯ୍ୟନ୍ତ ଆଉ ବହୁତ ସୁନ୍ଦର ଏକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଜାଗାଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ମେନଲି ଜଗନ୍ନାଥ ମନ୍ଦିର ପାଇଁ ଫେମସ୍। କିନ୍ତୁ ଏଠି ଜଗନ୍ନାଥ ମନ୍ଦିର ଛଡ଼ା ଆହୁରି ଶିବ ମନ୍ଦିର, ବିମଳାଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର ମଧ୍ୟ ରହିଛି। ଜଗନ୍ନାଥ ମନ୍ଦିର ପରେ ଏଠି 22 ପାହାଚ ବି ରହିଥିଲା ଆଉ ସ୍ନାନ ମଣ୍ଡପ ବି ରହିଥିଲା, ଯେଉଁଥିରୁ ଜାଣିପାରିଲୁ କି ଏଠି ସ୍ନାନ ଯାତ୍ରା ବି ହୁଏ। ଆଉ ତା ସହିତ ତିନି ରଥ ମଧ୍ୟ ସଜା ହେଇକି ରହିଥିଲା, କାରଣ ଆଗକୁ ରଥଯାତ୍ରା ଥିଲା। ଯଦି ଆପଣମାନେ କେବେ କମ୍ ଖର୍ଚ୍ଚରେ ଆଉ ଫ୍ୟାମିଲି ସହିତ କୁଆଡ଼େ ଯିବାକୁ ଚାହୁଁଛନ୍ତି, ତାହେଲେ ସିଓରଲି ଏ ଜାଗାଟାକୁ ପ୍ରିଫର କରନ୍ତୁ। ନା, ଏତେ ସୁନ୍ଦର ଜାଗାରେ ବହୁତ ସାରା ଫଟୋ କ୍ଲିକ୍ କରିଥିଲୁ ଆଉ ଗୋଟେ ସୁନ୍ଦର ଅନୁଭୂତି ନେଇ ଘରକୁ ଫେରିଥିଲୁ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।